ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଧାରାବାହିକ ତୋରି ପାଇଁ ତୋ ପାଇଁରେ ଦେଖିବାକୁ ପାଇବେ କି? ଶ୍ରିୟା କହିବେ ଆଈ ଆଳତି କରିବି, ଜେଜେମା କହିବେ ରାମ ସହିତ କେବଳ ଚିକି ହିଁ ଆଳତି କରିବ। ଶ୍ରିୟା ଏଇଟା ଦେବୀ ମାଙ୍କର ଇଚ୍ଛା ଆଉ ଭଗବାନଙ୍କର ବି, ତେଣୁ ତୁ ଏଥିରେ ବାଧା ଦେନି। ଶ୍ରିୟା କହିବ କି ମନେ ମନେ ତୁ ଯେତେ ଚେଷ୍ଟା କଲେ ବି ତୁ ମୋ ଠାରୁ ଜିତି ପାରିବୁନି ଚିକି। ତୋ ପାଗଳ ସ୍ୱାମୀକୁ ଠିକ୍ ହେବାକୁ ଦେବିନି। ଜିତ୍ ତ ମୋର ପକ୍କା। ତୁ ଆଳତି କର କି ତୋ ଠାକୁରଙ୍କୁ ପୃଥିବୀ ପୃଷ୍ଠକୁ ନେଇ ଆ, ହାରିବୁ ତ ତୁ ହିଁ। ଚିକି କହିବେ ଯଦି ଏ ଘରେ ପାଗଳ କିଏ ଅଛି ତାହେଲେ ସେ ଜଣକ ହେଉଛି ତୁ ହିଁ ରୋହି। ତୋର ପରମାନେଣ୍ଟ ଟ୍ରିଟମେଣ୍ଟ କରିବା ପାଇଁ ଏ ଚିକି ମାଇଣ୍ଡ କରେନି। ଆଜି ହିଁ ମୋ ପ୍ଲାନ୍କୁ ପୂରା କରିବାକୁ ପଡ଼ିବ। ପ୍ରଭୁ, ଦୁନିଆରେ ପାପ ଓ ପାପୀଙ୍କୁ ବିନାଶ କରିବା ପାଇଁ ଯେମିତି ତମେ ଜନ୍ମ ନେଇଥିଲ, ସେମିତି ଆଜି ମୁଁ ରାମଙ୍କର ଜନ୍ମ ହେଲି। ରୋହିର ମିଛକୁ ଶେଷ କରିବା ପାଇଁ ତାଙ୍କୁ ମୁଁ ପ୍ରମିସ୍ କରିଛି। ତାଙ୍କୁ ମୁଁ ଠିକ୍ କରିକି ହିଁ ରହିବି। ଆଜି ତାଙ୍କର ପୁନର୍ଜନ୍ମ ହବ ନା ପ୍ରଭୁ।